ଫ୍ରେଣ୍ଡ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ସମୀର। ଆଜିର ବ୍ଲଗ୍ ହେଲା ମୟୂରଭଞ୍ଜର ଆଉ ଗୋଟେ ସ୍ପଟ୍ ଯାହାର ନାଁ ହେଲା ଟୁଙ୍କି ୱାଟରଫଲ୍। ଆପଣଙ୍କୁ ଏହି ସ୍ଥାନକୁ ଆସିବାକୁ ହେଲେ ବାରିପଦାଠୁ ଆସିବାକୁ ହେଲେ ମାତ୍ର 41 କିଲୋମିଟର, ଉଦଳାଠୁ ହେଲେ ମାତ୍ର 33 କିଲୋମିଟର। ଆପଣ ଯଦି ଉଦଳା ପଟରୁ ଆସୁଛନ୍ତି ତାହେଲେ ଉଦଳାଠୁ ମାତ୍ର 33 କିଲୋମିଟର, ଯାହାକି ଖୁଣ୍ଟା ଜୁନିୟର ଡିଗ୍ରୀ କଲେଜ, ସେଇଠୁ ଆପଣ ଯିବାକୁ ପଡ଼ିବ ଲେଫ୍ଟ ସାଇଡ୍, ଯାହାକି 16 କିଲୋମିଟର ରଙ୍ଗମାଟିଆ, ରଙ୍ଗମାଟିଆଠୁ ମାତ୍ର 2 କିଲୋମିଟର, ଯାହା ନାଁ ଟୁଙ୍କି ୱାଟରଫଲ୍। ଆପଣ ଯଦି ବାରିପଦାରୁ ଆସୁଛନ୍ତି ବାରିପଦାରୁ ମାତ୍ର 41 କିଲୋମିଟର ଆସୁଛନ୍ତି, ଆମର ଯାତ୍ରା କଣ୍ଟିନ୍ୟୁ କରିବା। କ'ଣ ଜଙ୍ଗଲକୁ 5 ଟଙ୍କା ଜୋରିବ ନା? ଏସବୁ ପାଇଁ ନିୟମ ଉଲ୍ଲଘନ କଲେ 5 ଟଙ୍କା ଜୋରିବ ନା? ଓହୋ, ଜଙ୍ଗଲ ଭିତରକୁ ତା ନିୟମ ବହୁତ ଜଙ୍ଗଲ ପାଇଁ ନା? ଆପଣ ଯେତେବେଳେ ଟୁଙ୍କି ୱାଟରଫଲ୍ ଯିବେ, ବାଟରେ ପଡ଼ିବ ରାଇଟ୍ ସାଇଡ଼୍ରେ ଟୁଙ୍କେଶ୍ୱର ମହାଦେବ, ଯାଇକି ତାଙ୍କର ନାମରେ ଟୁଙ୍କେଶ୍ୱର ଟୁଙ୍କି ୱାଟରଫଲ୍ ଆସନ୍ତି, ଯିବା ଦର୍ଶନ କରିବା। ନାହିଁ, ପାଣିକି ଆସୁଛି, ଶୁଖିଲାଣି। ରାସ୍ତା ଟିକେ ଅବାଗିଆ ନା? ଜିମ୍ବଲଟା ଭଲ ଯେ, ଭଲ ଜିମ୍ବଲଟା ଭଲ। ୱାଓ, ଟୁଙ୍କି ୱାଟରକୁ ବର୍ଷା ଦିନ ହେଲେ ଭଲ, ଯେହେତୁ ୱାଟରଫଲ୍ଟା ଟିକେ ବେଶୀ ପାଣି ଆଉଥିବ, ବର୍ଷା ପାଣିରେ ମସ୍ତ ଲାଗେ। ଆଉ ନଭେମ୍ବର ଡିସେମ୍ବର ଆସିଲେ ଠିକ୍ ଖରା ଆସୁଛି, ଯେହେତୁ ଶୁଖି ଶୁଖି ଯାଉଛି ପାଣି ନା, ଆଉ ମାନେ ପାଣିଟା ଜୋରରେ ଆସୁନି, ଭଲ ଲାଗେ, ଭିୟୁଟା ଟିକେ ଭଲ ଆସୁନି। ଆଉ ଆସନ୍ତୁ, ଭଲ ଜାଗାଟା, ଆସ ବୁଲିକି ଫ୍ୟାମିଲି ବୁଲେଇକି ଭୋଜି ଭୋଜି କରିକି ପିକନିକ୍ ପାଇଁ ତ ବଢ଼ିଆ ସୁପର ଜାଗାଟା, ଆସନ୍ତୁ। ସେପଟେ ଯାଇନଥିଲି, ଭିଉଟା ଭଲ ଅଛି ନା? ଭିଉଟା ଭଲ ଅଛି, ଆପଣ କେଉଁଠି ଆଇଥିଲେ? କେଉଁଠୁ ଆଇଥିଲେ? ବାରିପଦା। ସ୍ପଟ୍ଟା ଭଲ ଲାଗୁଛି, ପାଣିଟା ଶୁଖିଗଲାଣି ନା? ପାଇପ୍ ଦେଖୁନୁ, ପାଇପ୍ଟା ବହୁତ ଥଣ୍ଡା ଅଛି, ପାଣି ଯାଉଥିଲା ଥଣ୍ଡା ମଧ୍ୟ।
ଏଇ ଟୁଙ୍କି ୱାଟରଫଲ୍ ବହୁତ ଛୋଟ ପୁରା ଯେମିତି ମାଛ କାନ୍ଦେଲା ସେଇ ଟାଇପ୍ର ମାଛ ମାନେ ଜଣ ମୋତେ ବ୍ୟାଗ୍ଟା ନଦେ ଗୁମ୍ଫା ଅଛି ତ ମାଆଙ୍କର ଶିବଙ୍କ ନା କାର ଗୁମ୍ଫା ଦେଖନ୍ତୁ ଗୋଟେ ଏଇଟା ମଧ୍ୟ ନହେଲେ ବୁଝିଲେ ଆଜ୍ଞା ଚାଲିପାରନ୍ତୁ ମୋତେ ରାସ୍ତା ପୁରା ଇଏ ଦୟାକରି ଏଠି ସମସ୍ତେ ଚପଲ ରଖି ଉପରକୁ ଯାଆନ୍ତୁ ପାଣି ଆଉ ଆସୁନି ଟୁଙ୍କେଶ୍ୱର ମନ୍ଦିର ମା ବନଦୁର୍ଗା ବଡ଼ ପଥରଟେ ହଁ ବନଦୁର୍ଗାଙ୍କ ଗୁମ୍ଫା ଏଇଟା ବନଦୁର୍ଗା ବନଦୁର୍ଗା ଦେଖନ୍ତୁ ବନଦୁର୍ଗାଙ୍କ ଗୁମ୍ଫାର ଅଛନ୍ତି ଏହାର ଭ୍ୟୁ ଦେଖ ଏବେ ଦୋଳି ଖେଳ ହେଉଛି ଦେଖନ୍ତୁ ପୁରା ଆଧା ପାହାଡ଼କୁ ଆମେ ଆଣିଲୁ ହେରି ଦେଖନ୍ତୁ ଜଙ୍ଗଲ ଆସି ପୁରା ହାଲତ ଖରାପ ହେଇଗଲାଣି ବ୍ୟୁଟିଫୁଲ ପ୍ଲେସ୍ ଟୁଙ୍କି ୱାଟରଫଲ୍ ଆପଣ ଦେଖିପାରୁଥିବେ
ପଛେ ଭୁ ଦୁଇ କେମିତି ଦେଖୁଥିବେ ପଛେ କେମିତି ଦେଖନ୍ତୁ ୱାଓ ନ୍ୟାସନାଲ ସ୍ପଟ ଦେ ବ୍ୟୁଟିଫୁଲ ୱାଓ ଆପଣଙ୍କୁ ଯଦି ଏହି ସ୍ଥାନଟା ପସନ୍ଦ ଆସିଥିବ ଲାଇକ୍ ଆଣ୍ଡ ସେୟାର୍ ଆଣ୍ଡ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ୍ସ ଫର୍ ୱାଚିଂ।